ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ହୋମମେଡ୍ ଫ୍ରେଶ୍ କର୍ଡ଼। ଏହିପରି ଦହି ତିଆରି କରିବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ବହୁତ ସହଜରେ ମାର୍କେଟ ପରି ଥିକ୍ ଦହି ତିଆରି କରିପାରିବେ। ତାହାର କିଛି ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କୁ କହିବି। ଯଦି କ୍ଷୀର ପତଳା ଅଛି, ତାକୁ ବି କିପରି ଆପଣ ମୋଟା ଦହି ତିଆରି କରିବେ, ତାହାର ବି କିଛି ଟିପ୍ସ ମୁଁ ଆପଣଙ୍କୁ ଜଣାଇବି। ଦହି ଖାଇଲେ ଆମକୁ ହେଲ୍ଥ ବେନିଫିଟ୍ସ ବହୁତ ଥାଏ। ସେଥିପାଇଁ ଡକ୍ଟର ମଧ୍ୟ ଆମକୁ ସଜେଷ୍ଟ କରନ୍ତି କି ଡେଲି ଡାଏଟ୍ରେ ଆମେ ଦହିକୁ ଆଡ଼୍ କରିବା ପାଇଁ। ଆମେ ଦହିରେ ବହୁତ ସାରା ରେସିପି ତିଆରି କରିଥାଉ। ଦହି ବରା, ଦହି ପଖାଳ, କର୍ଡ଼ ରାଇସ୍, ଦହି କଡ଼ି, ଲସି, ସରବତ, ବହୁତ ପ୍ରକାର ରେସିପିରେ ମଧ୍ୟ ଆମେ ଦହିକୁ ଆଡ଼୍ କରିଥାଉ। ତେବେ ଦହିର ଯାହା ସବୁ ବେନିଫିଟ୍ସ ଅଛି, ମୁଁ ଏଇଠି ଗୋଟେ ଫଟୋ ଆଡ଼୍ କରିଛି ଭିଡ଼ିଓରେ, ଆପଣ ତାହାକୁ ଦେଖି ନିଅନ୍ତୁ। ତାପରେ ଆମେ ଷ୍ଟାର୍ଟ କରିବା ଦହି ତିଆରି କରିବାର ପ୍ରୋସେସ୍। ଆପଣ ଯେତେବେଳେ ବି ଦହି ପାଇଁ କ୍ଷୀର ନେଉଛନ୍ତି, ସେତେବେଳେ ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ନିଅନ୍ତୁ। ମୁଁ ଏଇଠି 1 ଲିଟର ପ୍ୟାକେଟ୍ ମିଲ୍କ ହିଁ ନେଇଛି। ଏହାକୁ ବର୍ତ୍ତମାନ ଗରମ କରିବା। ଗରମ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ। ମୋର ଗ୍ୟାସ୍ ଫୁଲ୍ ଫ୍ଲେମ୍ରେ ହିଁ ଅଛି। ମୁଁ ଏଥିରେ ଟିକେ ପାଣି ଦେଉଛି, ଯେମିତି କ୍ଷୀର ତଳେ ଲାଗିଯିବ ନାହିଁ। ତ ବର୍ତ୍ତମାନ ମୁଁ ଏଥିରେ ସବୁ କ୍ଷୀର ଆଡ଼୍ କରିଦେଇଛି। ତ ମୁଁ ହାଇ ଫ୍ଲେମ୍ରେ ହିଁ ମୁଁ ଏହାକୁ ଗରମ କରିବା ପାଇଁ ଛାଡ଼ି ଦେଉଛି। ଏହାକୁ ଟିକେ ଗୋଳେଇ ନେବା, ନହେଲେ କ୍ଷୀର ତଳେ ଲାଗିଯିବ। ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବଏଲ୍ କରିବା। ଏହାକୁ ଏମିତି ଟିକେ ଟିକେ ଗୋଳେଇ ନେଉଥିବେ କ୍ଷୀର। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ନହେଲେ କ୍ଷୀର ଉତୁରି ଯିବାର ଚାନ୍ସ ଥାଏ। ତ ବର୍ତ୍ତମାନ ମୁଁ ଫ୍ଲେମ୍ ଲୋ କରିଦେଇଛି। ଆଉ 4-5 ମିନିଟ୍ ଏହାକୁ ଏମିତି ବଏଲ୍ କରିବି। ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ସେଇଟା ପାଇଁ ଏହାକୁ 5ରୁ 10 ମିନିଟ୍ ଭିତରେ ବଏଲ୍ କରିକିନି ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଯଦି ଆପଣଙ୍କ କ୍ଷୀର ପତଳା ଅଛି, ତାହେଲେ ଆପଣ ଗୋଟେ କାମ କରିବେ। ଆପଣ ଯେତିକି କ୍ଷୀର ନେଇଥିବେ, ତାହାର ହାଫ୍ ହେବା ପର୍ଯ୍ୟନ୍ତ ଆପଣ ତାହାକୁ ବଏଲ୍ କରନ୍ତୁ। ତାହେଲେ ଦେଖିବେ, ଆପଣଙ୍କର ଦହି ବି ବହୁତ ମୋଟା ହେଇକିନି ହେବ, ଯେମିତି ମାର୍କେଟ ପରି। ବର୍ତ୍ତମାନ କ୍ଷୀର ବଏଲ୍ ହେଇଗଲାଣି। ମୁଁ ଏହାକୁ ବନ୍ଦ କରିଦେଇଛି। ଥଣ୍ଡା ପାଇଁ ରଖିଦେବା କ୍ଷୀରକୁ କିଛି ସମୟ। ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯେତେବେଳେ ଆପଣ କ୍ଷୀରକୁ ଥଣ୍ଡା କରୁଛନ୍ତି, ସେତେବେଳେ କ୍ଷୀର ସମ୍ପୂର୍ଣ୍ଣ ଥଣ୍ଡା ନ ହେଇଥିବା ଦରକାର। ଏହା ହାଲକା ଉଷୁମ ଥିବା ଦରକାର। ଯଦି ଆପଣଙ୍କ କ୍ଷୀର ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି, ତାହେଲେ ଆପଣ ତାକୁ ଟିକେ ଉଷୁମ କରିନିଅନ୍ତୁ, ତାପରେ ଦହି ଜମାଇବା ପାଇଁ ରଖନ୍ତୁ। ମୁଁ ଯେଉଁ ଜାଗାରେ ଦହି ଜମେଇଛି, ଏଇଠି ଗୋଟେ ମାଟି ପାତ୍ର ନେଇଛି, ଗୋଟେ ଷ୍ଟିଲ୍ ଜାଗା ବି ନେଇଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଅଛି, ତାହେଲେ ନିଶ୍ଚିନ୍ତ ମାଟି ପାତ୍ରରେ ଦହି ଜମାନ୍ତୁ, ତାହା ବହୁତ ଭଲ ହୋଇଥାଏ। ଷ୍ଟିଲ୍ ଜାଗା କିମ୍ବା କାଚ ଜାଗାରେ ମଧ୍ୟ ଦହି ଜମାଇ ପାରିବେ। ମୁଁ ଏଇଠି କିଛି ଜୁଆ ପାଇଁ ଦହି ନେଇଛି। ମୁଁ 4 ଚାମଚ ଦହି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା, ତାପରେ ଏହାକୁ କ୍ଷୀରରେ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଜୁଆ ପାଇଁ ଦହି ନାହିଁ, ତାହେଲେ ଆପଣ ମାର୍କେଟରେ ଯେଉଁ ଛୋଟ ପ୍ୟାକେଟ୍ ଦହି ମିଳୁଛି, ତାକୁ ଆଣିକିନି ଜୁଆ ପାଇଁ ୟୁଜ୍ କରିପାରିବେ। ଯେତେବେଳେ ବି ଜୁଆ ପାଇଁ ଦହି ୟୁଜ୍ କରୁଛନ୍ତି, ସେ ଦହି ଆପଣଙ୍କର ରୁମ୍ ଟେମ୍ପରେଚରରେ ଥିବା ଦରକାର। ତାକୁ ଭଲ ଭାବରେ ମିକ୍ସ କରିନେବେ ଏମିତି, ତାପରେ କ୍ଷୀରରେ ଦେବେ। କ୍ଷୀର ନଖ ଉଷୁମ ହେଇଥିବା ଦରକାର। ବାସ୍, ଏତିକି ପଏଣ୍ଟସ୍ ମନେ ରଖନ୍ତୁ। ଦେଖିବେ, ଆପଣଙ୍କର ଦହି ବି ମାର୍କେଟ ପରି ଥିକ୍ ଦହି ହେବ। ଏହାକୁ ଆଉ ମିକ୍ସ କରିବା ଦରକାର ନାହିଁ। ଏହାକୁ ଏମିତି ଜୁଆ ଦେଇ ଘୋଡ଼େଇକିନି ରଖିଦେବେ 5-6 ଘଣ୍ଟା ପାଇଁ। 5-6 ଘଣ୍ଟା ଭିତରେ ଦହି ବହୁତ ଭଲ ଭାବରେ ବସିଯାଇଥିବ। ଆପଣ ତାହାକୁ 6 ଘଣ୍ଟା ପରେ ଆଉ ଥରେ ଫ୍ରିଜରେ ନେଇ 2 ଘଣ୍ଟା ରଖିବେ। ଦେଖିବେ, ଆପଣଙ୍କର ଦହି ବହୁତ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଏହାକୁ ଆପଣ ସର୍ଭ କରିପାରିବେ। ଏହି ପ୍ରୋସେସ୍ରେ ଗୋଟେ ଥର ଆପଣ ଦହି ତିଆରି କରନ୍ତୁ, ତାପରେ ଦେଖିବେ, ମାର୍କେଟରୁ ଦହି କିଣିବାକୁ ଆପଣ ଭୁଲିଯିବେ। ଆପଣ ସବୁବେଳେ ଚାହୁଁଥିବେ କି ଘରେ ତିଆରି କରି, ଘର ତିଆରି ଜିନିଷ ଆପଣଙ୍କ ଫ୍ୟାମିଲିକୁ ଦେବା ପାଇଁ, କାହିଁକି ନା ସେଇଟା ସବୁବେଳେ ହେଲ୍ଦି ଆଉ ହାଇଜିନ୍ ବି ହେଇଥାଏ। ଏହି ପ୍ରୋସେସ୍ରେ ଦହି ତିଆରି କରି ଆପଣଙ୍କର ଡେଲି ଡାଏଟ୍ରେ ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଛି, ମୋ ଦହି ବନେଇବାର ପ୍ରୋସେସ୍ ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣ ଘରେ ନିଶ୍ଚିନ୍ତ ତିଆରି କରନ୍ତୁ ଏହାକୁ। କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ ନୂଆ ଅଛି। ଆପଣଙ୍କର ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟରୁ ମୋତେ ଇନ୍ସପିରେସନ୍ ମିଳେ ଏହିପରି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେବେ ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Take care, bye bye.